ଇଏ ନିଶ୍ଚିତ ଭାବରେ ଗୋଟେ ନୂଆ ଅନୁଭୂତି। ସ୍କୁଲ ଯେତେବେଳେ ଆମେ ଛାତ୍ର ଥିଲୁ ସେହି ସମୟରେ ଟୀକା ନେଉଥିଲୁ, ସେତେବେଳେ ଟୀକା ନେବାର ସିଷ୍ଟମ ଯାହା ଥିଲା ବର୍ତ୍ତମାନ ବଦଳି ଯାଇଛି, ଅନେକ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ ହେଉଛି ଏବଂ ଏ ଟୀକାର କୋଭ୍ୟାକ୍ସିନ୍ର ଆବଶ୍ୟକତା ଏଇଥିପାଇଁ ଅଛି ଯେ କେବଳ ମୁଁ ଆମେ ନେଉନୁ, ସମସ୍ତେ ଯେଉଁମାନେ ଆଫେକ୍ଟେଡ୍ ହେବାର ସମ୍ଭାବନା ଅଛି ସମସ୍ତେ ନେଉଛନ୍ତି, ନିର୍ଭୟରେ ନେବା ଉଚିତ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରବର୍ତ୍ତିବା ଉଚିତ। ଆମେ ଟୀକା ଦ୍ୱାରା ପ୍ରତିରୋଧ କରିବ ଏଇ ଯେଉଁ COVID-19ର ଯେଉଁ ମହାମାରୀକୁ, ଏଥିରେ କୌଣସି ପ୍ରକାର ଦ୍ୱିଧା ରଖିବା ଉଚିତ ନୁହେଁ। ପ୍ରଚାର ଅନେକ ଭୁଲ ପ୍ରଚାର କରୁଛନ୍ତି, ସେ ପ୍ରଚାର ଉର୍ଦ୍ଧ୍ୱରେ ରହି ସମସ୍ତେ ଟୀକା ନେବା ପାଇଁ ମୁଁ ଅନୁରୋଧ କରୁଛି।